ଚିଲିକାରେ ବିପଦପୂର୍ଣ୍ଣ ଜଳଯାତ୍ରା, ବାଜିରେ ଲାଗୁଛି ଲୋକଙ୍କ ଜୀବନ, ଯାତ୍ରୀଙ୍କୁ ମରଣମୁହକୁ ଠେଲି ଦେଉଛି ସିଡିଏ। ଚିଲିକାରେ ମନମାନି କାର୍ଯ୍ୟ ଚଳାଇଛି ସିଡିଏ। ପୋତି ହୋଇଗଲାଣି ସ୍ୱତନ୍ତ୍ର ଚ୍ୟାନେଲ। ଯାନ୍ତ୍ରିକ ତ୍ରୁଟି ଲାଗି କୂଳରେ ବନ୍ଧା ହୋଇପଡ଼ିଛି ଭସା ପୋଲ। ସାତପଡ଼ାରେ ବାଧାପ୍ରାପ୍ତ ହେଉଛି ଯାତାୟତ। ବାରମ୍ବାର ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତର ଲୋକଙ୍କ ଗମନାଗମନ ପାଇଁ ଏକମାତ୍ର ମାଧ୍ୟମ ଚିଲିକାରେ ଜଳଯାତ୍ରା। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଲାଗି ଏହି ଭସା ପୋଲ ବନ୍ଦ ହୋଇ ପଡ଼ିଥିବା ବେଳେ ଅନେକ ଥର ମଝି ଚିଲିକାରେ ଅଟକିଥିବାର ନଜିର ମଧ୍ୟ ରହିଛି। ଫଳରେ ବାଧ୍ୟ ହୋଇ ଲୋକେ ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ଚିଲିକା ପାର ହେଉଛନ୍ତି। ସାତପଡ଼ାଠୁ ପକ୍ଷୀ ଅଭୟାରଣ୍ୟ ହେଉଛି ମିନିମମ 32 କିଲୋମିଟର ଦୂରରୁ, ଅଧିକ ହେବ ପଛେ କମ୍ ନୁହେଁ। କିନ୍ତୁ ଯଦି ହଜାର ହଜାର ଏଇ ମେସିନ୍ ଚାଳିତ ବୋଟ୍ ଚାଲୁଛି ଆମର ପ୍ରତିଦିନ, ସେଥିରେ ଆମର ପରିବେଶ ନଷ୍ଟ ହେଉନି। ସିଗ୍ନେଚର୍ ବ୍ରିଜ୍ ହେଇଥିଲେ କ'ଣ ନଷ୍ଟ ହେଇଯାଇଥାନ୍ତା, ଲୋକ ସୁବିଧା ପାଇଥାନ୍ତେ। ଏଇ ଯେଉଁ ଆମେ ଏଇଟା ଆମର ଦାବି ରହିବ ସବୁବେଳେ, ଆମର ଆଗାମୀ ଦିନରେ ଯଦି କିଛି କରାନଗଲା ତାହେଲେ ଆମର କୃଷ୍ଣପ୍ରସାଦର ସମସ୍ତ ଜନସାଧାରଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଲେଣି, ଆଉ ହେବ ମଧ୍ୟ। ଏଠି ଯଦି ବ୍ରିଜ୍ଟା କରାଯାଆନ୍ତା ପ୍ରତ୍ୟେକ ଲୋକଙ୍କର ଯାତାୟାତ ପାଇଁ, ମୋ ତ ମୋ ସମସ୍ୟା ନୁହେଁ, ପ୍ରତ୍ୟେକ ଲୋକଙ୍କର ସମସ୍ୟା। ଏଠି ଯେଉଁ 21 ପଞ୍ଚାୟତ ଅଛି, ଏ 21 ପଞ୍ଚାୟତ ସହିତ ଓଡ଼ିଶାର ଜନସାଧାରଣ, ବାହାର କଣ୍ଟ୍ରିର ଯାତ୍ରୀ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ଆଟଲିଷ୍ଟ ସେମାନେ ତ ସେପଟକୁ ପାର ହୋଇପାରନ୍ତେ, ଟ୍ରାନ୍ସପୋର୍ଟିଂର ତ ସୁବିଧା ହୋଇପାରନ୍ତା। ସାତପଡ଼ାରୁ ଜହ୍ନିକୁଦା ଘାଟକୁ 5 କିଲୋମିଟର ଜଳଯାତ୍ରା ପାଇଁ 1999 ମସିହାରୁ ଚିଲିକାରେ ଭସା ପୋଲ ସେବା ଆରମ୍ଭ ହୋଇଛି। ଏହି ଭସା ପୋଲ ଥରକରେ 50ରୁ ଅଧିକ ଯାତ୍ରୀ, ଗୋଟିଏ ବସ୍, 30ରୁ ଅଧିକ ବାଇକ୍, 2 ଅଟୋ ନେବାରେ ସକ୍ଷମ। ଏଥିପାଇଁ ସ୍ୱତନ୍ତ୍ର ନାଳ ବା ଚ୍ୟାନେଲ ମଧ୍ୟ ରହିଛି। କିନ୍ତୁ 2011 ମସିହା ପରଠାରୁ ସ୍ୱତନ୍ତ୍ର ଚ୍ୟାନେଲ ଖୋଳା ହୋଇନଥିବାରୁ ଏହା ପୋତି ହୋଇଗଲାଣି, ଯାହାକୁ ନେଇ ବାରମ୍ବାର ସମସ୍ୟା ସୃଷ୍ଟି ହେଉଛି। ଯଦି ଠିକ୍ରେ ଚାଲନ୍ତା ଭେସାଲ୍ଟା, ଲୋକ ସୁବିଧାରେ ଯାଆନ୍ତେ। ଆମର ଯେଉଁ ଡଙ୍ଗାମାନଙ୍କରେ ଯାଉଛନ୍ତି ବହୁତ ଯାତ୍ରୀ ବିପଦ, ଥରେ ଥରେ ବି ଡଙ୍ଗା ବୁଡ଼ିଯାଇଛି, ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ସିଡିଏର ଯଦି ଠିକ୍ ଟାଇମ୍ ମାନେ ଠିକ୍ ପରିଚାଳନା ଯଦି କରିବେ ସୁବିଧା ହୁଅନ୍ତା। ଗୋଟେ ମେସିନ୍ ଯେହେତୁ ଆମର ଖରାପ ହେଇଗଲା, ଚାଲିଥିଲା, ଆପଣ ବୁଝନ୍ତୁ, ଯାଇକି ଫିଲ୍ଡରେ ରନିଂ ଚାଲିଥିଲା, ଗୋଟେ କାମ କରିକି ଗୋଟେ ଚଲଉଥିଲୁ, ଚଲଉଥିଲୁ ମାନେ ଦିଟା ଚାଲିଥିଲା, ଗୋଟେ ଛୋଟଟା ବଡଟା ଚାଲିଥିଲା। ହଠାତ୍ କିନା କଣ ହେଲା, ଚିଲିକା ରାଣୀର ଇଞ୍ଜିନରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ଯେହେତୁ ସେଥିରୁ ଅଶୋକ ଡିଜେଲ ପାଇଁ ପଠେଇଛୁ, ଆମର କମ୍ପାନୀ ଆମେ ପଠେଇଛୁ, ମେନ୍ଲି କାଲି କି ରବିବାର ଭିତରେ ସୋମବାର ଭିତରେ କମ୍ପ୍ଲିଟ ହେଇଯିବ, ବୁଝିଲେ ନା। କେତେବେଳେ ଚିଲିକା ମଝିରେ ବସା ପୋଲ ଅଟକୁଛି ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ଲାଗି ବସା ପୋଲ ଦୀର୍ଘ ଦିନ ଧରି ଅଚଳ ହୋଇପଡୁଛି। କିନ୍ତୁ ରାଜ୍ୟ ରାଜକୋଷରୁ ପାଣି ପରି ଖର୍ଚ୍ଚ ହେଉଥିବା ଟଙ୍କା ଲୋକଙ୍କ ସ୍ୱାର୍ଥରେ ଲାଗିପାରୁନି, ଫଳରେ ଭସା ପୋଲ ଅଟକି ଯିବାରୁ ଲୋକେମାନେ ଦେଶୀ ଡଙ୍ଗା ଉପରେ ଭରସା କରୁଛନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ଦୀର୍ଘ 5 କିଲୋମିଟର ଜଳଯାତ୍ରା କରୁଛନ୍ତି। ସେପଟେ କିନ୍ତୁ ସିଡ଼ିଏର ଖାମଖିଆଲି ମନୋଭାବ ଏବଂ ଅବହେଳା ଲାଗି ଆଜି ଲୋକଙ୍କ ଜୀବନ ବାଜିରେ ଲାଗୁଛି। ଏବେ ଦୀର୍ଘ 8 ହେବ 2 ଭସା ପୋଲ ଅଟକି ରହିଛି, ଗୋଟିଏ ଛୋଟ ଭସା ପୋଲ ଚାଲୁଥିବା ବେଳେ ଲୋକେ ସେ ଭସା ପୋଲ ଉପରେ ଭରସା ବିଶ୍ୱାସ କରିପାରୁନଥିବା ଅଭିଯୋଗ ଆସୁଛି। ସାତପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।